ଦେଖନ୍ତୁ ଆପଣମାନେ ବର୍ତ୍ତମାନେ ଖୁସି ଘରେ ଅଛି, ନେଲପଲିସ୍ ଲଗାଉଛି ନଖରେ। ତ ସମସ୍ତେ ଦେଖନ୍ତୁ, ଖୁସି ବର୍ତ୍ତମାନେ ନେଲପଲିସ୍ ଲଗାଉଛି ନଖରେ। ବୋଧେ କୁଆଡ଼େ ଯିବ ତା ମାମା ସହିତ କି କ'ଣ। ତ ଦେଖୁଛନ୍ତି ଖୁସି ନେଲପଲିସ୍ ଲଗାଉଛି ନଖରେ। ଖୁସି ଟିକେ ଇଆଡ଼କୁ ଅନାଅ, ଖୁସି ଟିକେ ଇଆଡ଼କୁ ଅନାଅ। ହଁ, ଠିକ୍ ଅଛି। ତ ବର୍ତ୍ତମାନ କାହା କଥା ଶୁଣୁନି, କ'ଣ ଗୋଟେ କହୁଛି ଶୁଭୁନି ଠିକ୍ସେ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ଖୁସି ପରେ ପରେ ଖୁସି ମାମା ବର୍ତ୍ତମାନ କ'ଣ କରୁଛି। ତ ବର୍ତ୍ତମାନ ଦେଖିବା, ଯିବା ଘର ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଏଣ୍ଟ୍ରି କରିବା ଘର ଭିତରକୁ। ଏ ହେଉଛି ଖୁସିର ଘର। ତା ମାମା ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ଦୁଇଟା ମାମା, ସାନ ମାମା ଆଉ ବଡ଼ ମାମା କ'ଣ କରୁଛନ୍ତି। ବଡ଼ ମାମା ବର୍ତ୍ତମାନ ଶୋଇଛନ୍ତି, ଆପଣ ଦେଖୁଛନ୍ତି ପୁରା ନିଦରେ ଶୋଇଛନ୍ତି। ଦେଖୁଛନ୍ତି ବର୍ତ୍ତମାନ ସାନ ମାମାକୁ ଦେଖନ୍ତୁ, ସାନ ମାମା ବର୍ତ୍ତମାନ ଟେଲରରେ କୁଟଉଛନ୍ତି, ସିଲେଇ କରୁଛନ୍ତି। ତ ସମସ୍ତେ ଦେଖନ୍ତୁ ବର୍ତ୍ତମାନ ସାନ ମାମା ପ୍ୟାଣ୍ଟ ସିଲେଇ କରୁଥିଲା ବେଳେ ବଡ଼ ମାମା ଏଇଠି ଦେଖନ୍ତୁ। ସାଇବା ବର୍ତ୍ତମାନ ଶୋଇଛି ଖଟରେ, କେହି ନାହାନ୍ତି ଏ ଘରେ। ସାଇବା ବର୍ତ୍ତମାନ ଖଟରେ ଶୋଇଛି। ସାନ ମାମା ବର୍ତ୍ତମାନ କୁଟଉଛନ୍ତି ପ୍ୟାଣ୍ଟ, ବଡ଼ ମାମା ଶୋଇଛନ୍ତି। ଖୁସି ବର୍ତ୍ତମାନ ପୁଣି ଘର ଭିତରୁ ଆସିଥିଲା, ପୁଣି ପଳେଇଗଲା। ବଡ଼ ମାମା ଶୋଇଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଏ ଘରେ କେହି ନାହାନ୍ତି। ଏଇଟା ହେଉଛି ଖୁସିର ଘର। ଖୁସି ଏଇଠି ଶୁଏ, ତାର ବକ୍ସ। ସାଇବା ଫଟୋ ବି ଲାଗିଛି, ଆପଣ ଦେଖୁଛନ୍ତି। ଖୁସି ସାଇବା ଏଇଠି ଶୁଅନ୍ତି, ତାଙ୍କର ଏଇଠି ରିଆଜ କରନ୍ତି ସଙ୍ଗୀତ। ବାକି ତକ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏଇ ହେଉଛି ଖୁସି ସାଇବା ଶୁଅନ୍ତି ଏଇ ଖଟରେ। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ସାନ ମାମା ବର୍ତ୍ତମାନ ବଡ଼ ମାମାଙ୍କ ସହିତ ଅଛନ୍ତି। ପୁଣି ଦେଖନ୍ତୁ ଆପଣମାନେ, ପୁଣି ଖୁସି ବର୍ତ୍ତମାନ ମୋବାଇଲ ପୁଣି ଖେଳାଇଲାଣି।